ଅଭିନୟ କେବେ ଦେଖିନଥିବେ। ରାମ ନାଟକରେ ରାମ ଚରିତ୍ରରେ ଦାଦାଙ୍କର ଜବରଦସ୍ତ ଏଣ୍ଟ୍ରି ଲୋକଙ୍କର ମନ ମୋହି ଦେଉଛି। ଏ ହେଉଛି କୁମ୍ଭାରପଡ଼ାର ଦୁଇଦଳୀୟ ରାମ ନାଟକ, ଯାହାକି ପ୍ରଥମ ଷ୍ଟେଜ୍ରୁ ଜବରଦସ୍ତ ହୋଇଛି। ଆଗକୁ ବି ମଧ୍ୟ ଭଲ କରିବେ ବୋଲି ଆଶା। ଏଥିରେ ଗ୍ରାମ ଲୋକେ ଓ ଅନ୍ୟ ଗ୍ରାମର ଲୋକମାନଙ୍କ ଭିଡ଼ ନ କହିଲେ ଚଳିବ। ନମସ୍କାର, ଏ ହେଉଛି ଡି ନ୍ୟୁଜ୍ ଲାଇଭ୍ ଦର୍ପ ନ୍ୟୁଜ୍ ତରଫରୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ନିହାତି କରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଉପଭୋଗ କରିବା।